ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ ଯେ ବର୍ତ୍ତମାନ କହିବାକୁ ଯାଉଛି ଯେ କେତେ ନମ୍ବର ର୍ୟାଙ୍କ ରହିଲେ କେଉଁ ପୋଷ୍ଟ ପାଇବ ହେଲା। ଦେଖନ୍ତୁ ଆପଣ ବହୁତ କହିବା ଅନୁସାରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିଛି ଯେ ବହୁତ ପିଲାମାନେ ବହୁତ କଥା କହୁଥିବେ ଯେ ୟୁଟ୍ୟୁବରେ, ତଥାପି ମୁଁ ଠିକ୍ ପୁରା ଅଥେଣ୍ଟିକ୍ ନ୍ୟୁଜ୍ ମୁଁ କହୁଛି 100%। ମୁଁ ତାକୁ ଠିକ୍ସେ କ'ଣ କହୁଛି, ତାକୁ ଠିକ୍ସେ ଆନାଲିସିସ୍ କରିଛି, ମାନେ ସବୁ ପୋଷ୍ଟ କରିନି, କେବଳ ଏଆର୍ଆଇର କରିଛି। ତା ପରବର୍ତ୍ତୀ ଭିଡ଼ିଓ ମୁଁ ଏସ୍ଏଫ୍ଏସ୍ ଅମିନ୍ର ସବୁ କରିଦେବି, ଠିକ୍ ଅଛି। ଏଆର୍ଆଇ ଓ ଝିଅମାନଙ୍କ ପାଇଁ ଆଉ ପୁଅମାନଙ୍କ ପାଇଁ କରିଦେଇଛି ହେଲା। ଦେଖନ୍ତୁ ଯେ ପ୍ରଥମ କଥା ହେଲା ଯେ ଆମର ଏଆର୍ଆଇ ପାଇଁ ଅଛି ଯେ କେତେ ପୋଷ୍ଟ, ଯେ 576 ପୋଷ୍ଟ, ଏଟା ଆପଣ ଜାଣିଛନ୍ତି। କିନ୍ତୁ ଏଠା ମଧ୍ୟରୁ କେବଳ ଯଦି ଆପଣ ମେଲ୍ ଅଛନ୍ତି ଆଉ ଜେନେରାଲ୍ ଅଛନ୍ତି, ମାନେ ତାପରେ 221 ନମ୍ବରରେ ଆସିଲେ ଯାଇ ଆପଣ ପାଇବେ, ନହେଲେ ପାଇପାରିବେ ନାହିଁ। ଦେଖନ୍ତୁ ଆଉ ଗୋଟେ କଥା, ଯଦି ଆପଣ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏସ୍ସି କିମ୍ବା ଏସ୍ଟି ଯିଏ ବି ହୁଅନ୍ତୁ, ଯଦି ଆପଣ 221 ନମ୍ବର ପୋଷ୍ଟରେ ଆସିଲେ ନମ୍ବର ରହିଲେ ଆପଣ ନିଶ୍ଚିତ ଭାବେ ସବୁ ପାଇପାରିବେ ହେଲା। ମାନେ ଏତେ ନମ୍ବର ଭିତରେ ଆମେ ସମସ୍ତେ ତାର ମାନେ ଏଆର୍ଆଇକୁ କ୍ଲେମ୍ କରିପାରିବେ, ସମସ୍ତେ ଯିଏ ବି ଥାଆନ୍ତୁ 221 ମଧ୍ୟରେ ପାଇପାରିବେ। ଆଉ ଯଦି ଜେନେରାଲ ମେଲ୍ ପିଲାଟି ଯଦି 221 ନମ୍ବରରେ ନାହିଁ, ଯଦି ବାହାରେ ଅଛି, ସେ ତାର ଏଆର୍ଆଇକୁ ପାଇବା କଷ୍ଟକର। କ'ଣ ପାଇଁ? ଦେଖନ୍ତୁ ଏଆର୍ଆଇ ସମସ୍ତେ ନେବା ପାଇଁ ଚାହୁଁଛନ୍ତି। ଯଦି 221 ନମ୍ବର ପିଲାମାନଙ୍କ ଉପର ପିଲାମାନେ ଯଦି ଏଆର୍ଆଇ ନେବେ ନାହିଁ କିମ୍ବା ଅନ୍ୟ ପୋଷ୍ଟ ନେବେ, ତାହେଲେ ଯାଇ ଆପଣ ପାଇପାରିବେ, ନହେଲେ ପାଇପାରିବେ ନାହିଁ। କ'ଣ ପାଇଁ? ଜେନେରାଲ ମେଲ୍ ପିଲାଙ୍କ ପାଇଁ କୌଣସି ପ୍ରକାର ରିଜର୍ଭେସନ୍ ନାହିଁ। ଆପଣ ଚାହିଁଲେ ଅମିନ୍ ପାଇପାରିବେ, ଠିକ୍ ଅଛି। ଅମିନ୍ ପୁଣି 173ଟି ଅଛି। ଆପଣ ଏଇ 173 ଯଦି ମିଶାଇ ଦେବେ, ଯେତେ ଏତେ ନମ୍ବର ଭିତରେ ଅଥିଲେ ଆପଣ ଏଆର୍ଆଇ କିମ୍ବା ଅମିନ୍ ପାଇପାରିବେ, ଠିକ୍ ଅଛି। ଆଉ ଯଦି ଆପଣ ଏସ୍ଏଫ୍ଏସ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏସ୍ଏଫ୍ଏସ୍ ମଧ୍ୟ 200ଟି ପିଲା ଅଛି, 200ଟି ପୋଷ୍ଟ ଅଛି। ଟୋଟାଲ୍ ସେମିତି ହେଉଛି 594। ମାନେ ମୋର କହିବାର ଅନୁସାରେ ଯଦି ଆପଣ ମେଲ୍ ଅଛନ୍ତି ଆଉ ଜେନେରାଲ୍ ଅଛନ୍ତି, ତେବେ ଆପଣ ୟୁଆର୍ କ୍ୟାଟାଗୋରୀ ଗଲେ, ଆଉ ୟୁଆର୍ କ୍ୟାଟାଗୋରୀରେ ଆପଣ ଏଇ ନମ୍ବର ଯଦି ଅଛନ୍ତି, ମାନେ ଏସ୍ଏଫ୍ଏସ୍, ଏଆର୍ଆଇ କିମ୍ବା ଅମିନ୍ ନିଶ୍ଚିତ ଭାବେ ପାଇବେ। ତାପରେ ଯଦି ଅଛନ୍ତି, ଯଦି ଆପଣଙ୍କର ଉପର ପିଲାମାନେ ଯଦି ଅନ୍ୟ ପୋଷ୍ଟ ନେଲେ ଯାଏ ଆପଣ ପାଇବେ, କିମ୍ବା ସେମିତି କୌଣସି ପ୍ରକାର କଟିଯିବେ କିମ୍ବା କୌଣସି ପ୍ରକାର ଚାକିରି କରିବାକୁ ଚାହୁଁନାହାନ୍ତି, ତେବେ ଯାଏ ଆପଣ ପାଇପାରିବେ, ନହେଲେ ପାଇବାର ଆପଣଙ୍କୁ ବହୁତ କଷ୍ଟକର। ଦେଖନ୍ତୁ ଠିକ୍ ଅଛି, ଖରାପ ଭାବିବେନି। ତାପରେ କହୁଛି ମୁଁ ଝିଅମାନଙ୍କ କଥା, ଫିମେଲ୍ମାନଙ୍କର କଥା ଟିକେ ବହୁତ ବଡ଼ କଥା। ଫିମେଲ୍ମାନଙ୍କର ବହୁତ ତାଙ୍କ ମାର୍କ ମାନେ ବହୁତ କମ୍ ଆଣିଛନ୍ତି। ମୁଁ ଖରାପ କହୁନି, କ'ଣ ପାଇଁ? ଦେଖନ୍ତୁ ମୁଁ ପ୍ରୁଫ୍ ଦେଉଛି। ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ତ ଝିଅମାନେ ଅଛନ୍ତି, ସେଟା ବହୁତ ଆମ ପାଇଁ ଗର୍ବର ବିଷୟ। କିନ୍ତୁ ମୋର କହିବାର ଅଛି, ମାନେ ଦେଖନ୍ତୁ 222ରୁ 221ରୁ ତ ସମସ୍ତେ ଆସିବେ ଯଦି ଏଆର୍ଆଇ ହେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଆଉ 221ରୁ 1147 ପର୍ଯ୍ୟନ୍ତ ଦେଖନ୍ତୁ, 221ରୁ 1147 ମାନେ 1147 ଯଦି ମୁଁ 221 ଯଦି କାଟି ଦେଉଛି, ଦେଖନ୍ତୁ ମାନେ କେତେ ହେଲା ଯେ ହେଇଗଲା, ସରି ମୋର ମିଷ୍ଟେକ୍ ମୁଁ କଲି ବୋଧେ। 1147ରୁ 221 ଯଦି ମୁଁ କାଟିଦେଲି, ଦେଖନ୍ତୁ ଏଠାରେ 6 ରହିଲା, ଏଠାରେ 2, ଏଠାରେ ରହିଲା 9, ମାନେ ଏଇ 926ଟି ପୋଷ୍ଟ, ମାନେ 221ରୁ 1147 ପର୍ଯ୍ୟନ୍ତ ଆମର ଗୋଟିଏ ଯଦି ଆପଣ ଦେଖିବେ, ଏଇ 926ଟି ପୋଷ୍ଟ ଅଛି, ଏଇ 26ଟି ର୍ୟାଙ୍କ ଅଛି, ମାତ୍ର ଏତେ ପିଲା ଅଛନ୍ତି। କିନ୍ତୁ ସେଠାରେ ମାତ୍ର ଝିଅ ଅଛନ୍ତି ମାତ୍ର 98, 100 ବି ନୁହନ୍ତି। ମାନେ 98 ପୋଷ୍ଟ ଅଛି ଝିଅମାନଙ୍କ ପାଇଁ, କେବଳ ଏଆର୍ଆଇ। ତେଣୁ 221ରୁ 1147 ପର୍ଯ୍ୟନ୍ତ, ସରି 1147 କହିଲି ନା, 1147 ପର୍ଯ୍ୟନ୍ତ ଯଦି ଆପଣ ଅଛନ୍ତି, ତେବେ ଆପଣ ଝିଅ ଯଦି ଅଛନ୍ତି, ସେ ଜେନେରାଲ୍ ହୁଅନ୍ତୁ, ଏସ୍ସି ହୁଅନ୍ତୁ, ଏସ୍ସି ଏସ୍ଟି ଯାହା ବି ହୁଅନ୍ତୁ, ଆପଣ ଏଆର୍ଆଇ ପୋଷ୍ଟ କ୍ଲେମ୍ କରିପାରିବେ। ବୁଝିପାରିଲେ କ'ଣ ପାଇଁ? ଯେ 1147 ପର୍ଯ୍ୟନ୍ତ, 221ରୁ ଆମେ ଯଦି 1147 ପର୍ଯ୍ୟନ୍ତ ଗଣିବା, ତେବେ ମାତ୍ର 98ଟି, ଆଉ ତାଙ୍କ 98ଟି ହିଁ ତାଙ୍କ ପାଇଁ ରଖାଯାଇଛି, କେବଳ ଜେନେରାଲ୍ ପାଇଁ। ମାନେ ସେ ପୁଅ ତ ଯାଇପାରିବନି, କି ଝିଅମାନେ ଯେଉଁ ପ୍ରକାର କ୍ୟାଟାଗୋରୀ ଥାଉ, ଝିଅମାନଙ୍କର କଥା କହୁଛି। ଯଦି ଆପଣ ଓବିସି ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ କିଛି ପୋଷ୍ଟ ପାଖାପାଖି 26ଟି ପୋଷ୍ଟ କିମ୍ବା କେତୋଟି ଏମିତି ପୋଷ୍ଟ ଅଛି ଆପଣଙ୍କ ପାଇଁ ରଖାଯାଇଛି, କି 21ଟି ପୋଷ୍ଟ ଅଛି ବୋଧେ। ଆଉ ସେ 21ଟି ପୋଷ୍ଟରେ ପୁଣି 1147 ପର୍ଯ୍ୟନ୍ତ ଆପଣ ଝିଅମାନେ କେବଳ ଗଣିବେ। ଯଦି ସେତେ ନମ୍ବର ଭିତରେ ଯଦି ଆପଣ 21 ନମ୍ବର ଭିତରେ ଅଛନ୍ତି, ତେବେ ମାନେ 21 ନମ୍ବର ନା 21ଟା ଝିଅ ଗଣିବେ ହେଲା। ଦେଖନ୍ତୁ ମୁଁ କେମିତି ଗଣିବା ମୁଁ କହିଦେବି। ଦେଖନ୍ତୁ ଯେ ଏହା ହେଉଛି ଆମର 1147 ନମ୍ବର ପୋଷ୍ଟ। ଯେ ଏଠାରେ ଯିଏ ଅଛନ୍ତି, ଦେଖନ୍ତୁ ଯେ ଲୋପାମୁଦ୍ରା ପଣ୍ଡା, ଏମାନେ ନିଶ୍ଚିତ ଭାବେ ଏଆର୍ଆଇ ପାଇପାରିବେ, 100% ମୁଁ କହିଦେଉଛି। ତାପରେ କଥା ହେଉଛି ଯେ ତା ପରବର୍ତ୍ତୀ ମଧ୍ୟ ଗୋଟେ ଅଛନ୍ତି, କିନ୍ତୁ ଏମାନେ ପାଇବେ ନାହିଁ। ଯଦି ଉପର ପିଲାମାନେ ଯଦି ଏଆର୍ଆଇ ନଥିବେ, ତେବେ ପାଇପାରିବେ, ନହେଲେ ଆପଣଙ୍କୁ ପାଇବା, ଆପଣ ଅମିନ୍ ନିଶ୍ଚିତ ଭାବେ ପାଇବେ। ଏଇ ଝିଅ ଅଛନ୍ତି ସୁନିତା ପାଣିଗ୍ରାହୀ, ମାନେ ୟୁଆର୍ କ୍ୟାଟାଗୋରୀ, କିନ୍ତୁ ଏମାନେ 98 ପରେ ଅଛନ୍ତି। କ'ଣ ପାଇଁ? ଏମାନେ ଯଦି ଏସ୍ସିବିସି ଅଛନ୍ତି, ନିଶ୍ଚିତ ଭାବେ ପାଇଥାନ୍ତି। ଏମାନେ ନିଶ୍ଚିତ ଭାବେ କ'ଣ ପାଇବେ? ଯେମାନେ ଏଆର୍ଆଇ ନ ପାଇପାରନ୍ତି, ଏଆର୍ଆଇ ପାଇବାର ସମ୍ଭାବନା ଅଛି, କିନ୍ତୁ ଉପର ପିଲାମାନେ ଯଦି ଏଆର୍ଆଇ ଜଣେ ବି ପିଲା ଯଦି ନେବେ ନାହିଁ, ମନେକୁ ଉପର ପିଲା ଯାହା ଅଛନ୍ତି ସମସ୍ତେ ସେମାନଙ୍କ ମଧ୍ୟରୁ ଯିଏ ବି ଏଆର୍ଆଇ ନେବେ ନାହିଁ, ତେବେ ତାର ଏଇ ପାଇପାରିବ, ଏଇ 1198 ଝିଅଟି ପାଇପାରିବେ। ତା 2 ଜଣ ନେବେ, ଯଦି ନେବା ପାଇଁ ଚାହିଁବେ ନା, ତାର ଏଇ ପୋଷ୍ଟ ମଧ୍ୟ ପାଇପାରିବେ।
ये मध्य पाइपर माने सोनम नंद जो झील अच्छा मैंने पाइपर। ठीक अच्छे ठीक से आपड़ जदि एमती झील मान केवल गणवे देखो जब एससीबीसी जब आप एससीबीसी मान केवल गणवे देखो एससीबीसी गोटे भी झील ना देखो पाखे देखिले देखिपारे देखो एआरआई सॉरी एससीबीसी गोटे भी ना देखो देखो गोटे मुझे देखी गोटे देखी दूँ देखो एठार एससीबीसी गोटे ये पोस्ट 1171 जो झील अच्छा मधुस्मिता नायक ये निश्चित भाव एआरआई पाइबे। ठीक से एपरी खाली झील गणवे आउ एससीबीसी ओमेन गणवे। ठीक अच्छे 21 नंबर पर्यटन जो पोस्ट अच्छी से नंबर पर्यटन आप गणवे तेज से नंबर पर्यटन आप अच्छा खाली झील गणवे यही गणवे एम गणवे ना एम हूँ पुआ मैंने गणवे कौन से प्रकार रिजर्वेशन ना। ठीक अच्छे से मैंने पाइपर एआरआई। ठीक से आउ तल पे अच्छा झील मैंने निश्चित भाव कौन पाइपर जे ओमेन पाइपर एसएफएस पाइपर। एसएफएस जब आप पाइबा चाहते तेज आपको 25 नंबर 2500 रैंक थे आप गोटे झील अच्छे निश्चित भाव पाइपर 100% मुझे कहीदे। ठीक अच्छे आउ गोटे कथा जो कहे बुझीपारे जे आउ एससीबीसी फीमेल सॉरी मेल मांगर कथा कहे एससीबीसी फीमेल मांगर कथा एससीबीसी फीमेल आप एआरआई करने चाहते तेज आप टोटाल पोस्ट अच्छी 221 खाली केवल समस्त एत नंबर आसले तो बहुत भल कथा आउ अच्छी 26 प्लस अधिका जब आप मध्य आसवे ताले माने 247 नंबर आसवे ताहले आप निश्चित भाव 100% क्लेम करेंगे एआरआई। आउ जदि आप देखो 247 होगा एआरआई आउ अमीन अच्छे 173 सहित रिजर्वेशन अच्छी 70 माने 180 सॉरी 190 पोस्ट आप आसिले 247 पर 190 जब आप 190 भितर अच्छा तेज आप पाइपर एससीबीसी मेल जदि अच्छा आउ अमीन पाइपर एटा अमीन पाइपर एत नंबर भितर अमीन जब आप एसएफएस पाइबा चाहते तेज आउ 200 नंबर अधिक हेल्ले आपको चलो मैंने एठार जहाँ जोग करदे सब हेल्ले आप पाइपर मान पाखापाखि 637 पोस्ट जब आप अच्छा माने एत नंबर रैंक अच्छा आप 100% किसी ना कि ऑफिशियल पोस्ट पाइपर। ठीक अच्छे तापर थे पाइपर किंतु यदि ऊपर पिला अन्यटा न नाला पर्यटन आपको पाइबार बहुत मुश्किल हो पारे से कहते ता परवर्ती वीडियो में आनी आ किसी डाउट है समस्त आनी सब पोस्ट बर्तमान एआरआई कही झील मान कहीदे देखो जी आप 1147 नंबर जब अच्छा तेज निश्चित भाव आप एआरआई क्लेम करेंगे। जब एससीबीसी अच्छा तेज आउ बहुत पछे भी पाइबे झील मैंने एससीबीसी आउ पछे पिला पाइबे। ठीक है एसटी थे आउ बहुत पछे पिला 3200 5000 पर्यटन आप पाइपर एसटी अच्छा जब आप मध्य कौन भी झील ना। ठीक अच्छे धन्यवाद।